ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବିକ୍ଷୋଭ। ଯାଜପୁର ରୋଡ କୋରେଇ ଅଞ୍ଚଳ ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଜିଲ୍ଲା ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯାଜପୁର ଆରକ୍ଷୀ ଅଧିକ୍ଷକ ରାହୁଲ ପିଆରଙ୍କ ଜରିଆରେ ଦାବିପତ୍ର ପ୍ରଦାନ ଓ ବିକ୍ଷୋଭ ପ୍ରଦର୍ଶନ ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତଳିକା ଦାହ କରାଯାଇଥିଲା। ବିଜେପି ନେତା ମହାଙ୍ଗାର କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ 12 ଜଣଙ୍କ ନାମରେ ଏତଲା ଦିଆଯାଇଛି। ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ସମସ୍ତ ଅପରାଧୀଙ୍କ ଗିରଫ ଦାବି ନେଇ ଏକ ଶୋଭାଯାତ୍ରା ପାଣିକୋଇଲି ବଜାରରୁ ବାହାରି ଏସ୍ପିଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ସେଠାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏସ୍ପିଙ୍କ ଜରିଆରେ ଦିଆଯାଇଥିଲା। ଜିଲ୍ଲା ସଭାପତି ଗୌତମ ରାୟ, ଅମର ନାୟକ, ବିଶ୍ୱଜିତ ନାୟକ, ନୀଳମାଧବ ଚକ୍ର, ପ୍ରକାଶ ଧଳ, ବିକ୍ରମ କେଶରୀ ବିଶ୍ୱାଳ, ବଜାୟ ଘଡ଼ାଇ, ଶଶିଭୂଷଣ ସେନାପତି, ଅଚ୍ୟୁତାନନ୍ଦ ଦାସ, ଶରଦ ଦେ ସମେତ ଶତାଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଆପଣଙ୍କ ଯୋଉ ବିଶାଳ ସମାବେଶ ହୋଇଥିଲା, ବିଜେପିର ବିଶାଳ ସମାବେଶ ହୋଇଥିଲା, ତାର କ'ଣ ଉଦ୍ଦେଶ୍ୟ ତାର ରହିଛି? ବିଗତ 3 ଦିନ ତଳେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ମହାଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳ, ଦୁଇ ଜଣଙ୍କର ବୟସ 75 ଏବଂ 80, ଦୁଇ ଜଣ ସେବା ଜନସେବା କରୁଥିଲେ ଏବଂ ବିଜୁ ଜନତା ଦଳ ସରକାରର ଯାହା ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ହେଉ, ପାଇଖାନା ଦୁର୍ନୀତି ହେଉ, ଯେଉଁ ଯେତେ ପ୍ରକାର ଦୁର୍ନୀତି ବ୍ଲକ ରହୁଥିଲା ତାକୁ ଲୋକଲୋଚନକୁ ଆଣୁଥିଲେ। ଏଥିରେ ଅତିଷ୍ଠ ହୋଇ ଆମର ଯିଏ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା ମହୋଦୟ, ତାଙ୍କର ଇଙ୍ଗିତରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଅତି ନୃଶଂସ ଭାବେ ସେମାନଙ୍କୁ ହତ୍ୟା କଲେ, ଯାହାଫଳରେ କି ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଭାବେ ଅଛି ସାଧାରଣ ଲୋକଟିଏ ବର୍ତ୍ତମାନ ଜାଣିଛି। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ସାରା ରାଜ୍ୟର 30 ଜିଲ୍ଲାର ଏସ୍ପି ଅଫିସ୍ ସମ୍ମୁଖରେ ପ୍ରତାପ ଜେନାଙ୍କର ବହିଷ୍କାର ଦାବିରେ, ଯେହେତୁ ପ୍ରତାପ ଜେନା ଜଣେ ମନ୍ତ୍ରୀ ଅଛନ୍ତି, ପ୍ରଭାବଶାଳୀ ମନ୍ତ୍ରୀ ବିଜୁ ଜନତା ଦଳର, ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଛି, ଏଫ୍ଆଇଆର୍ରେ ତାଙ୍କ ନାଁ ଅଛି। ତାଙ୍କ ନାଁରେ ଯେହେତୁ ଅଛି, ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କର ଏନ୍କ୍ୱାରି ଜଣେ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର କେମିତି କରିବେ? ତେଣୁକରି ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ତାଙ୍କ ବିରୁଦ୍ଧରେ କୁଳମଣି ବରାଳଙ୍କର ପୁଅ ଏଫ୍ଆଇଆର୍ ଦେଇଛନ୍ତି, ସେ ଏଫ୍ଆଇଆର୍ରେ ତାଙ୍କ ନାଁ ଅଛି। ସେ ତାଙ୍କ ବିରୁଦ୍ଧରେ ଯାହା ଆଲିଗେସନ୍ ଆସିଛି ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏହି ଦାବି ରଖି ଭାରତୀୟ ଜନତା ପାର୍ଟି ସାରା ରାଜ୍ୟର ଏସ୍ପି ଅଫିସ୍ ଆଗରେ ଆଜି ଧାରଣା ନେଇଛି, ବିକ୍ଷୋଭ ପ୍ରଦର୍ଶନ କରିଛି। ତାଙ୍କ ବିରୁଦ୍ଧରେ ତା ମୁଣ୍ଡ କାଟ ହେଲା, ଅତୀତରେ ଯେମିତି ଓଡ଼ିଶା ମାଟିରେ ବି ହେଉଥିଲା, ଯଦି କିଏ ପ୍ରତିବାଦ କଲା, ସେ ଛବିରାଣୀ ହେଉ କି ଜୋଛନାରାଣୀ ହେଉ କି ବିଳାସୁନି ହେଉ, ଯେମିତି ଧର୍ଷଣ ଗଣହତ୍ୟାର ଶିକାର ହେଉଥିଲା, ଏଇନା ଇତିଶ୍ରୀ ବେବିନାଠୁ ଆରମ୍ଭ କରିକି କୁଳମଣି ବରାଳ ଯାଏଁ ସେଇଠି ତ ମହାଙ୍ଗାରେ ବିକାଶ ଜେନାକୁ ଗତ ବର୍ଷ ମାରିଥିଲେ 2018 ଡିସେମ୍ବର ମାସରେ। ଦାବି ପୂରଣ ନହେଲେ ବ୍ୟାପକ ଜନ ଆନ୍ଦୋଳନ ହେବ, ଗାଁ ଗାଁ ଆନ୍ଦୋଳନ ହେବ। ଏସ୍ପି ଅଫିସର ଆମେ ଯାଜପୁର ଜ୍ୟୋତିରଞ୍ଜନ ସିଂହଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ସାଇ ମେଡିସିନ ଷ୍ଟୋର। ଖୁବ କମ ଦିନ ମଧ୍ୟରେ ଆପଣମାନଙ୍କୁ ଭଲ ସେବା ଯୋଗାଇ ଆପଣଙ୍କ ପ୍ରିୟ ହୋଇପାରିଛି ସାଇ ମେଡିସିନ ଷ୍ଟୋର।